जय जगन्नाथ। आज आम अभिनंदन नारायण पूजा होची आसी पहुँचला पर देखला पर देखो आपण मैंने ओम चंदनस्य महापुण्यं पवित्र पापनाशनं आपदान हरते नित्यं लक्ष्मी वसति सर्वदा विष्णु पाद दुखम कृत्वा शिरसि धारयामि। बर्तन में घर भर भोग रेडी हो बर्तन में माँ सब भोग रेडी हूँ भोग सब रेडी हो बर्तन में पूजा केतवे स्टार्ट है 4 रू 7 बाजिगला एपटे मो भाई एपटे रेडी कर कुटरना बर्तमान में एबे ठाकुर आनी तू तो एपटे काम कर हाँ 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 ठाकुर आसी बर्तमान ठाकुर घर डाक आस हाँ से ठाकुर नहीं ठाकुर आ कुटुना ठाकुर नहीं आसो ठाकुर नहीं आसो हाँ से कहते 10 मिनट रो हाँ से धरचन ना ना से धीरे धीरे नहीं जी ठीक अच्छे रो रो सांग बाबा कहीदे पैसा काट दे पैसा कमर बाहा माँ सब रेडी कर भोग एपटे हाँ मुझे नहीं व्यस्त मान से कही मुझे है ठाकुर बसिले आउ कौन रहा तो सब ठाकुर पड़ी एपटे भोग रेडी हो भोग देदवा भोग देदवा ना आउ ठाकुर अच्छे ठाकुर नहीं आसतु ना आउ ठाकुर अच्छा बाबा टे घुंचा सुन नहीं जातु ठाकुर हाँ हाँ खा बण खाई दो सब बाड़ी से रेडी कलानी तो ठाकुर सब बसले कुटुना टे बाड़ी देन बाड़ी देन छुआ बसले आउ गोटे थाली आउ गोटे थाली दीदी थाली ले कर दे माँ आउ गोटे थाली हाँ मुझे दूसरी सांगर दूसरी छुआ नहीं जाऊ सांगर दे तू बांट हाँ मुझे जाऊँ जा छुआ दे जाऊ बाबा हाथ बड़ा छुआ जी सब बस नहीं दे गोपू दे रितेश को दे आज्ञा से डॉक्टर भूल भाल कर देता रिपोर्ट सब चक्रा का नहीं दोनों चक्रा का दियो एमन दिया छुआ दे से दिया टुआ पुक दिया आउ किए रहा हरिया को दिया हरिया को दियो आउ किए रहा समस्त है तो
ହଉ ଇଏ ଆସିଲା କେବଳ ଆସିଛି ଟୁଆ ଝିଅ ଆସିଛି ନା ସେ ଏ ଚୁଲବୁଲି ନୁଖୁ ହରିକା ଆସିଲେ ତାଙ୍କୁ ଦେଇଦେବ ସେଠି ନା ମୁଁ ଗୋଟେ କହିଛି ଆସିବା ଗାଡ଼ି ସାଇଡ୍ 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 କର ମୁଁ ରଖିଦେବି ଉଠେଇଦେବି ଗାଡ଼ି ସାଇଡ୍ ସାଇଡ୍ କର ନହେଲେ ଏ ପପନା ଗାଡ଼ି ଛିଡ଼ା ଅଛି ଏଇପଟୁ ଗାଡ଼ି ନିଆ ଠିକ ଅଛି ତ ଆଇଡ଼ିଆ ହାତ ଧୋଇଆ ଏଇ ବବୁଲୁ ଦ ତମ 3 ଜଣଙ୍କର 3ଟା ଧରି ତୁ ଗୋଟେ ଉଠା ସେ 2 ଜଣଙ୍କର 2ଟା ମୋର ସେ କାମ କାଲି ପୁରା ଭିଡ଼ିଓରେ ତମ ବବୁଲୁ ଫଟୋ ଆସିବ ଡବା ଆମର ମା ସରସ୍ୱତୀଙ୍କର ଆମ ଘର ପୁରା ଚାଲିଛି ବର୍ତ୍ତମାନ ଦେଖନ୍ତୁ ପୁରା ନୂଆ ପୁରା କଲର୍ ହେଇଯାଇଛି ଇଲେକ୍ଟ୍ରିକ୍ କାମ ଆଉ ବବୁଲୁ କାଠିଆ ସବୁ ଦାୟିତ୍ୱ ନେଇକି ସବୁ ଚଲେଇଛନ୍ତି ଇଏ ଦାଦା ଆମର ତ ଅଛନ୍ତି କାଠିଆ ପୁଅ 2 ଜଣ ଆଉ ଇଏ 2 ଜଣ ପୁରା ହେଲ୍ପ କରୁଛନ୍ତି ସକାଳୁ ପରୁ ଆଉ ଠିକ ଅଛି ତ ଈଶ୍ୱର ହଁ ସିଏ ତ ବସିଛି ଚୁଇଁ ବସିଛି ତାର ହଁ ଆରେ ସେ ଭାଇଙ୍କି ଟିକେ ପାଣି ଦେବ ବସିଛନ୍ତି ବାହାରେ ଭାଇ ପାଣି ପାଣି ଟିକେ ଦିଅ ବାହାରେ ବସୁଛନ୍ତି ସେ ଭାଇ ଟିକେ ସେ ଭୋଗ ଦିଆଯାଇଛି ପଡ଼ିଯିବ ଟର୍ଚ୍ଚ ଟର୍ଚ୍ଚ ନେବୁ ଜୋତା ଖଣ୍ଡ ମୁଁ ଚପଲଟା ପିନ୍ଧି ଯାଉନୁ ଯିବୁ ନା ନେଇ ଯାଇପାରିବୁ ନା ଆଇ ସେନେ କୁକୁର ଫୁର ଗୋଡ଼େଇବ ଯା ନା ଆଇ ଯାଉ ଯାଉ ଆଇ ସାଙ୍ଗରେ ଯା ଜୋତା ପିନ୍ଧି ଆଇ ସାଙ୍ଗରେ ଯା ଆଇକି ଜଗି ସାଙ୍ଗରେ ଜଗି ଜଗି ଯା ପାଣି ସେ ଭାଇ ହାତ ଦେଇ ଯାଆନ୍ତି ହଁ ହଁ ତ ରେଡ଼ି କରୁଛୁ ନା ଏଠି ହଁ କୁଟୁନା ଯାଉ ବହୁତ ଏଗୁଡ଼ା ସବୁ କାମ ସବୁ ରେଡ଼ି କରିଦେଉ ସବୁ ଆମ ଷ୍ଟୋର ଘର ଖାଲି ଭୋଗ ପାଇଁ ଷ୍ଟୋର ଘର ସବୁ ରହିଛି ଏଠି ବାଣି ଦିଅ এটা କୁଆଡ଼େ ସପ୍ଲାଏ ହେବ ଏଠି ଆମର ଦେଖନ୍ତୁ ବର୍ତ୍ତମାନ ଚାଲିଛି ଷ୍ଟୋର ରୁମ୍ରେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ମୋ ଭିଣେଇ ଆଉ ମୋ ଏପଟରେ ଭଉଣୀ ପ୍ୟାକିଂରେ ଲାଗି ପଡ଼ିଛନ୍ତି ଏ ଆମ ଅଭିନନ୍ଦନ ଏଇ ହିରୋର ଆମର ନାରାୟଣ ପୂଜା ହେଉଥିଲା ଦେଖନ୍ତୁ এইটা ହେଉଛି ମାନେ ସବୁଠୁ ମେନ୍ ଭୋଗଟା ନା କୁଟୁନା କାଲି ଆମ ଗୁରୁଙ୍କର ଜନ୍ମଦିନ ଗଲା ଜାଣିଛୁ ନା ତ୍ରିବେଣ ମାସରେ ଗଲା ଗୁରୁଙ୍କ ଜନ୍ମଦିନ ସବୁ ନେଇ ଆସ ନେଇ ଆସ ଆଜ୍ଞା ମାଲୋ ମାମୁଁ ଡାକୁଛନ୍ତି ଚାଲିଛି କାମ ତ କ'ଣ କ'ଣ ରୋଷେଇ କରୁଛୁ ଏ ମୋ ପିଇସି ମା ଦେଖି ଦିଅନ୍ତୁ ଆଉ ନେଇ ଆସିଛି ସରସ୍ୱତୀ ପୂଜା ପାଇଁ ମାସେ ରହିବ କ୍ଷୀର ବସାଇଛି କ୍ଷୀର ଗରମ କରୁଛୁ ଏପଟେ ମାମୁଙ୍କ ପାଇଁ ରୋଷେଇ କରୁଛି ନାନୀ ଏଇ ମୋ ପାଇଁ ଶିରିଣୀ ରଖିବ ଭାଇ ଶିରିଣୀ କିଏ ଯିବ ରାତିରେ ସେଠି ହଁ ଠିକ୍ ଟିଫିନରେ ଦେଇଥିଲେ ଭଲ ହେଇଥାନ୍ତା ତାକୁ ସବୁ ଭାଙ୍ଗିଦେ ତାକୁ ଖଡ଼ିକାରେ ସବୁ ଖଡ଼ିକା ଦେଇକି ରୋଷେଇ ହଁ ହଁ ଧୀରେ ସେମିତି ନୁହେଁ ଭାଙ୍ଗି ଚୁନା ହେଇଯିବ ସେମିତି ଉଠା ତଳୁ ଉପରକୁ ଏମିତି ଉଠା ରେଡ଼ି ରେଡ଼ି ମାମୁଁ ଘରୁ ଶୋଉଛ ଚଲ ଶଇଲା ନା ଭାଇ ଶୁଣାନି ଶୀଘ୍ର ପାଣି ଦେ ଖାଲି ଖାଲି ପିସ୍ ଘରକୁ କେତେବେଳେ ଆସିବନି ଯେତେବେଳେ ପୂଜା ପଡ଼େ ସେତେବେଳେ ହେଉଛି ପିସ୍ ଘରକୁ ଆସେ ନହେଲେ ଖାଲି ଖାଲି କେତେବେଳେ ଆସିବନି ଅଭିନନ୍ଦନ କ'ଣ ଚାଲିଛି ଏଠି ନାରାୟଣଙ୍କୁ ପୂଜା କଲୁ ଠାକୁରଙ୍କୁ ଜୁହାର ହେଲୁ ତମେ ପଳେଇ ଆସୁନ ସଫା କରିବ ତୁମେ କାହିଁ ଏମିତି ସଫା କରୁଛ କୁଟୁନା ଭୋଗ ଗୋଟେ ଭୋଗ ନେ ପାଇବୁନେ ଠିକ୍ ଅଛି फाइनाली आमर पूजा सरी भोग बंटा भी सरी ये मो ब्लॉग टू एंड करवा शुभरात्रि जय जगन्नाथ राधा राधा।
ମା ଧନ ରାଧା ରାଧା କହିଦେ ଆମ ଏ ଅଭିନନ୍ଦନ ପୂଜା ହଉଥିଲା ରାଧା ରାଧା ନା ଠିକ ଅଛି ଯାଉ ଲାଗିପାତିକି ପୁଅର ଗୋଟେ ନାରାୟଣ ପୂଜା କରିଥିଲ ଭଲ ଲାଗିଲା ଆଉ ହଉ ରାଧା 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 ଜୟ ଜଗନ୍ନାଥ।